गुड मॉर्निंग गाइस। आउ सकाळୁ ଆଜିର ଖାଇବା ମୁଢ଼ି ଆଉ କୋବି ବନ୍ଧାକୋବି ଘାଣ୍ଟ। ବସି ଟିଭି ଦେଖି ବସି ଖାଉଛି। ଘରେ ଏମିତି କିଛି ଖାଇବା ଅଛି କି ମାନେ ପୁରା ସୁକୁନ ପୁରା ଶାନ୍ତି। ପଖାଳ ମୁଢ଼ି ଆମର ଏପଟେ ନା ପଖାଳ ମୁଢ଼ି ଟିକେ ଅଧିକା ଚାଲେ। ମୟୂରଭଞ୍ଜ ବାଲେଶ୍ୱର ଟିକେ ମୁଢ଼ି ଅଧିକା ଚାଲେ, ସବୁଆଡ଼େ ଚାଲେ। ଆମର ଟିକେ ଏପଟେ ଅଧିକା ଚାଲେ ସକାଳୁ। ଆମର ଏପଟେ ଦେଖିଥିବ ବାହାଘର କି ଟିକେ ଭଲ କାମ ହଉ, ଫାଷ୍ଟ ଥିବ ଯେମିତି ଫାଷ୍ଟ ଥାଳିଟେ ଥିବ, ଖାଇବା ଆଣିତେ ଗଲା ଥାଳି ଥିବ, ତା ସାଇଡ୍ ଦେଖିବ ମୁଢ଼ି ବରା ଗୋଟେ ନିହାତି ଥିବ, ତା ସାଇଡ୍ ଭାତ, ଏମିତି ଆମର ଲାଇନ୍ ହେଇ ଚାଲିଲା। ମୁଢ଼ି କିନ୍ତୁ ଥିବ ନିହାତି। ଆମକୁ କହିଲେ ଧନିଆ ପତ୍ର ସକାଳୁ ଉଠି କାମ ସାରି ଯାଇଥିଲି, ଜଙ୍ଗଲ ଯାଇଥିଲି। ଜଙ୍ଗଲ କାମ ଥିଲା। କ'ଣ କାମ ଥିଲା ତ ମୁଁ ଦେଖେଇବି। ଜଙ୍ଗଲ ମୁଁ ଖାଇ ଯାଉଛି ସବୁ। ଖାଇଦିଏ କଥାବାର୍ତ୍ତା ତାପରେ ହବ। ତାପରେ ଏଠି କ'ଣ କି ମୋର ଟୋଟାଲ ନେଟୱାର୍କ ନାହିଁ, ନେଟୱାର୍କ ରହୁନାହିଁ। ତାକୁ ପୋଷ୍ଟ ମାରିଛି ନେଇ ବାହାରେ ମୋବାଇଲ ରଖିଦେଇ ଆସୁଛି। ପୋଷ୍ଟ ମାରି ଦେଉଛି, ଅପଲୋଡ଼ କରି ବାହାରେ ନେଇ ମୋବାଇଲଟା ରଖିଦେଇ ଆସୁଛି। 2-3 ଘଣ୍ଟା ପରେ ତାର ଆପେ ପୋଷ୍ଟ ହେଉଛି। ଟାଇମ୍ କିଛି ନାହିଁ, କେତେବେଳେ ପୋଷ୍ଟ ହେଉଥାଏ। ଟିକେ ଖାଇଦେଇକି କଥାବାର୍ତ୍ତା। ଖାଇବା ସରିଲା, ଏଠି ଶୋଇବା ପାଇଁ। କ'ଣ ଘର ହେଲା ଗୋଟେ ଦିନ ଟୋଟାଲି ଖାଇବା ପାଇଁ ସମୟ ହେଉନି, ଏତେ କାମ ଥାଏ। ଆଉ ଗୋଟେ ଦିନ କାମ ଯଦି ନଥାଏ, ଖାଲି ଖାଇବି ଶୋଇ ଆସି ସେଇ ଆଉ କାମ ନାହିଁ। ଖାଇତେ ଆଇଲି ଶୋଇପଡ଼ିବି, ଟିକେ ଶୋଇବି ମାନେ ମୋବାଇଲ ଦେଖିବି। ଛୋଟଦିନ ଶୋଇବା ପାଇଁ ମୋବାଇଲ ଦେଖିବି, ବସି ମୋବାଇଲ ଦେଖେ। ଆଉ ମଶାରୀ ଖୋଲିଛି, ଅଧା ମଶାରୀ ଖୋଲି ପକା ହେଇଛି। ମୋବାଇଲ ଦେଖେ ଦଶ ଶୋଇଥିଲି, ଏବେ ଉଠି ଆସିଛି। ଆଉ ଦ୍ୱିପହରେ ସକାଳୁ ତ କ'ଣ ଖାଇଥିଲି, ଆଉ ଦ୍ୱିପହରେ ଖାଇଥିଲି ଆଜି ଅରୁଆ ଭାତ ଖାଇଥିଲି ଦ୍ୱିପହରେ। କାହିଁକିନା ଆଜି ଅରୁଆ ଭାତରୁ ରୋଷେଇ ହେଇଥିଲା, ଆଉ ଅଳ୍ପ ଖାଇଥିଲି, ସେଥିପାଇଁ ତାକୁ ଖାଇଦେଇ ଶୋଇପଡ଼ିଥିଲି। ଏବେ ଅଛି ମାଆଙ୍କ ରୁମ୍ରେ ଅଛି, ଟିଭି ଦେଖୁଛି ବସିକି। କାହିଁକିନା ସେ ରୁମ୍ର ଟିଭି ନାହିଁ, ଏ ରୁମ୍ର ବାବା ଟିଭି ଦେଖନ୍ତି ତ, ମାନେ ସ୍ମାର୍ଟଫୋନ୍ ୟୁଜ୍ କରନ୍ତିନି, ସେଥିପାଇଁ ଟିଭି ଅଛି, ଟିଭି ଦେଖନ୍ତି। ମୋତେ ଟିକେ ଭୋକ ଲାଗିଲା ତ ସେଥିପାଇଁ ମୁଁ ଦେଖିଲି କିଛି ନାହିଁ। ଆଉ ଘର ମାଆ ବି ନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି ବାହାରୁ, ମାନେ କାହା ଘରକୁ ଯାଇଥିବେ ନାହାନ୍ତି। ସେଥିପାଇଁ ମୁଁ କ'ଣ କଲି କି ନେଇ ସୋୟାବିନ୍ରେ ପାଣି ପକାଇ ଦେଇଛି, ଟିକେ ସଫ୍ଟ ହେଇଗଲା। ତାକୁ ତେଲର ଖାଲି ଇଏ କରିଦେବି, ଯେଉଁ ଭଜା ଟାଇପ୍ର ନା ହାଲକା ଟିକେ କରିଦେବି, ଆଣିକି ତାପରେ ଟମାଟୋ ସସ୍ ଦେଇ ଖାଇଦେଇ ପକାଇ ଦେଇଛି। ଖାଲି ଟିକେ ସଫ୍ଟ ହେଇଯାଉ, ତାପରେ ଯିବା ଆଉ। ପଳେଇ ଟିକେ ରୋଷେଇ ଘରକୁ ଦେଖିବାକୁ, ଟିକେ ସଫ୍ଟ ହେଇଗଲା। ଗ୍ୟାସ୍ଟା ଲଗେଇବା। ଆମେ ଟିକେ ସବୁ କରି ଫିଟି ବସି ବସେଇ ଦେଇଛି। ଫାଷ୍ଟ ତେଲ ପକେଇଦିଏ।
ତେଲ ପକେଇ ଦେଇଛି। ତେଲ ପକେଇ ଦେଇଛି। ଏବେ ଲୁଣ ପକେଇବା। ସେ ତେଲରେ ଟିକେ ଲୁଣ ପକେଇବା। ଲୁଣ ଲଙ୍କା ପକେଇବା। ଅଧିକା ଟିକେ ଲଙ୍କା ଗୁଣ୍ଡ ପଡ଼ିଗଲା। ରାଗ ହେଇଯିବନି ତ। ହଳଦୀ ପକେଇ ଦେଇଛି ସବୁ ତେଲରେ। ଟିକେ ଗୋଟେ ଭେଜ ମସଲା ପକେଇ ଦେଇଛି। ଗ୍ୟାସଟା ଟିକେ କମେଇ ଦିଅ, ପୋଡ଼ିଗଲାଣି, ବାସ୍ନା ହେଲାଣି। ଦେଖନ୍ତୁ ଟିକେ ପୋଡ଼ିଗଲା। ଏବେ ପୁରା ଚପିକି ଦେଖନ୍ତୁ କ'ଣ ହେଲା, ଖସି ପଡ଼ିଲା ପାଣିଟା। ଗଲାଠୁ ଯେଉଁ ଉପରେ ଥିଲା ତଳକୁ ଖସି ପଡ଼ିଲା। ଟିକେ ହେଲେ ତଳେ ଯେଉଁ ପାଣିଟା ପଡ଼ିଗଲା ନା, ବେଲାରେ ଖସି ପଡ଼ିଲା, ହାତ ବାଟ ବାଜିକି ପଡ଼ିଗଲା। ଟିକେ ଖାଲି ପୋଛି ଦିଅ। ପକାଡ଼ ଅବସ୍ଥା ନା ସବୁ କାଳିଆ ପଡ଼ିଗଲାଣି। ଗୋଟେ ପୋଛି ଦିଆଗଲା ପାଣିଟା। ଏମିତି ଦେଖାଉଛି କୁହେ। ଭାଜି ଦେଲି। ତାପରେ ଉପରେ ଧଣିଆ ପତ୍ରଟା କାଟି ପକେଇଦେଲି। ସାଇଡ଼୍ ଟମାଟୋ ଟିକେ ନେଲି। କେନ ଦେଖାଉଛି କହିବେ, ମୋତେ ଭଲ ଦେଖାଉଛି। ତମକୁ କେନ ଦେଖାଉଛି ଜାଣିନି। ଖାଇଦେଇ ଯିବି କୋଉଠିକି, ବାଡ଼ିରେ ଯିବି। ବାଡ଼ିରେ ଦେଖିବି କ'ଣ ଗଛ ଲଗା ହେଇଛି, କାଠ ଚିରିବି। କାଠ ଚୋରାଇ ବି ଆସିବ। ହଉ ମୁଁ ଖାଇଦିଏ।